ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଗଣନା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଆଉ ଏହା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ ବର୍ଣ୍ଣନା କରିଥାଏ। ଆମେ ଆମ ଜୀବନର ଭାଗ୍ୟଫଳ କିପରି ରହିବ, ତାହା ଏହି ଗ୍ରହ ନକ୍ଷତ୍ରଙ୍କ ଗଣନାରୁ ଜାଣିଥାଉ। ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ହିଁ ଘଟିଥାଏ। ଆଉ ଆଜି ଦିନ କିପରି ରହିବ, ଭଲ ରହିବ ନା ମନ୍ଦ ରହିବ, ଏଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ଗତି ଗଣନା ଉପରେ ନିର୍ଭର କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଧନୁ ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଆପଣ ପ୍ରଥମେ ଆଜିର ଆଉ ପ୍ରତ୍ୟେକ ମାସର ରାଶିଫଳ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଅଗଷ୍ଟ ମାସ 30 ଦିନର ଧନୁ ରାଶିର ରାଶିଫଳ ବିଷୟରେ ଜାଣିନେବା। ଧନୁ, ପ୍ରଭାବର ଉପଯୋଗ କରିବେ। ବିବାଦର ସମାଧାନ ହେବ। କାର୍ଯ୍ୟ ପରିବର୍ତ୍ତନ ଘଟିବ। ସମସ୍ତ ଚେଷ୍ଟା ବିଫଳ ହେବ। ବିଭିନ୍ନ ଦିଗରୁ ହାନି ଘଟିବ। ଯୋଗାଯୋଗ ସଫଳ ହେବ। ମାନସିକ କଷ୍ଟ ପାଇପାରନ୍ତି। ପରିସ୍ଥିତି ପ୍ରତିକୂଳ ହେବ। ଧାର୍ମିକ ଭାବନାରୁ ଶାନ୍ତି ପାଇବେ। ମନ ମୁତାବକ ଭୋଜନ ମିଳିବ। ଆର୍ଥିକ କ୍ଷତି ଘଟିପାରେ। ସଫଳତାର ଆଭାସ ପାଇପାରିବେ। ଅର୍ଥ କଷ୍ଟରୁ ମୁକୁଳି ଯିବେ। ହଠାତ୍ ଅପମାନିତ ହୋଇପାରନ୍ତି। ପରିବେଶରୁ ପ୍ରେରଣା ମିଳିବ। ନିଜର ବ୍ୟସ୍ତ ଦୈନିକ କାର୍ଯ୍ୟଠୁ ଟିକେ ସମୟ କାଢ଼ିକି ନିଜ ପରିବାର ସହିତ ଆୟୋଜନରେ ଭାଗ ନେବେ। ପ୍ରେମ ଭାବନାରେ ଭରି ଉଠିବେ। ସମସ୍ତ ଚେଷ୍ଟା ବିଫଳ ହେବ। ପୂଜା ପାଠରେ ବ୍ୟସ୍ତ ରହିବେ। ଇଏ ରହିଲା ଅଗଷ୍ଟ ମାସ 30 ଦିନର ଧନୁରାଶିର ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏହିଭଳି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।